ଭଦ୍ରକ ଜିଲ୍ଲା ଇଚ୍ଛାପୁରଠାରେ କାରମେଳା ସ୍କୁଲର 19ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଏଗଲେଜ୍ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଫାଦର ଆଇସାକ୍ ଫୁତେଙ୍ଗାଡ଼ି ପ୍ରଦୀପ ଜାଳି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସିଷ୍ଟର ବନିତା ସଭାପତିତ୍ୱ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ତାଙ୍କର ଅଭିଭାଷଣରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ପିଲାମାନଙ୍କୁ ପ୍ରଶଂସା କରିବା ସହ ଖେଳ ପିଲାମାନଙ୍କ ବିକାଶ ପାଇଁ ଏକ ଅପରିହାର୍ଯ୍ୟ ମାର୍ଗ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ମନୋରମା ଭୂୟାଁ ଖେଳ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶର ମାନଦଣ୍ଡ ଅଭିବୃଦ୍ଧି କରିଥାଏ ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭଦ୍ରକ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରସନ୍ନ କୁମାର ବିଶ୍ୱାଳ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। ସିଷ୍ଟର ଜୟସୀ ପୌରୋହିତ୍ୟ କରିଥିଲେ। ସାରା ରାଜ୍ୟରୁ ଅତିଥିବୃନ୍ଦ ଆସି ଏହି ଭବ୍ୟ କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରାଇଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।